ପଦନା ଆଉ ମଦନା ଥିଲେ ଦୁଇ ସାଙ୍ଗ। ପଦନା ଭଲ ପାଠ ପଢ଼ୁଥିଲା, ମଦନା ଜମା ପାଠ ପଢ଼େନି, ସବୁବେଳେ ଦୁଷ୍ଟ ହୁଏ। ଆଉ ପଦନାକୁ କୁହେ ତାର ହୋମୱାର୍କ କରିବାକୁ। ପଦନା ଯେତେ ବୁଝେଇଲେ ବି ଜମା ଶୁଣେନି। ସ୍କୁଲରେ ସାଙ୍ଗ ଉପରେ ମାଡ଼ ହେବ ଭାବି ପଦନା ତାର ହୋମୱାର୍କ କରିଦିଏ। ମଦନା ହସ ଖୁସିରେ ସବୁ ସମୟ ତକ ହସି ଖେଳି କଟେଇ ଦିଏ। ପରୀକ୍ଷା ସମୟ ଆସିଲେ ମଦନା କୁହେ, ମୁଁ ତ କିଛି ଜାଣିନି, ତୁ କ'ଣ ଚାହୁଁଛୁ ତୋ ସାଙ୍ଗ ଫେଲ୍ ହୋଇଯାଉ? ପଦନାକୁ ଦୟା ଲାଗେ। କପି କରିବାକୁ ବା କପିକୁ ପ୍ରୟାସ ଦେଇଥିବା ଦୁଇଟି ଯାକ ଅନ୍ୟାୟ ଜାଣି ସୁଦ୍ଧା ପଦନା ଜାଣି ଜାଣି ନିଜର ସାଙ୍ଗ ପାଇଁ ଅନ୍ୟାୟ କରି ବସେ। ବାରମ୍ବାର ମଦନାକୁ ବୁଝାଏ, କିନ୍ତୁ ସେ ଜମା ବି ବୁଝେନି। ଓଲଟି ତାକୁ ପାଠ ନ ଦେଖେଇଲେ ତା ସହିତ ବନ୍ଧୁତା ରଖିବନି ବୋଲି ସଫା ସଫା ମନା କରିଦିଏ। ରେଜଲ୍ଟ ଆସିଲେ ବେଳେବେଳେ ମଦନା ପଦନାଠାରୁ ଅଧିକ ମାର୍କ ଆଣୁଥାଏ। ମଦନା ଦୁଷ୍ଟ ହେଲେ ବି ତାର ଅକ୍ଷର ଗୁଡ଼ିକ ବହୁତ ସୁନ୍ଦର। ନିଜର ଅକ୍ଷର ପାଇଁ ସେ ବହୁତ ସମୟରେ ଅଧିକ ମାର୍କ ଆଣିଥାଏ। ନିଜ ସାଙ୍ଗର ସଫଳତାରେ ପଦନା ସିନା ଖୁସି ହୁଏ, କିନ୍ତୁ ମଦନା ବହୁତ ଗର୍ବ କରେ। ଚାରିଆଡ଼େ ବୁଲି ବୁଲି କୁହେ, ମୋତେ ପରା ମୂର୍ଖ କୁହ, ଦେଖ ମୁଁ କେତେ ମାର୍କ ରଖିଛି। କିଛି ଦିନ ପରେ ପଦନାର ଦେହ ଭଲ ନଥାଏ। ମଦନାକୁ କହିଲା, ମୁଁ ଆଜି ତୋର ହୋମୱାର୍କ କରିପାରିବିନି, ତୁ ନିଜେ କରିଦେ। ପରଦିନ ସ୍କୁଲରେ ମଦନା ବହୁତ ମାଡ଼ ଖାଇଲା ଆଉ ରାଗି ଯାଇ ପଦନା ସହିତ ସମ୍ପର୍କ କାଟିଦେଲା। କିଛି ଦିନ ପରେ ତାର ପରୀକ୍ଷା ଥିଲା। ପଦନା ସହିତ କଥା ହେଉନଥିବାରୁ, ତା ସହିତ ସମ୍ପର୍କ ରଖିନଥିବାରୁ ମୁହଁ ଖୋଲି ତାକୁ ଆଉ ଖାତା ମାଗି ବି ପାରିଲା ନାହିଁ। ଏଣେ ପଦନା ଦେବଦେବ ଭାବି ମଧ୍ୟ ତାକୁ ଖାତା ଦେଇପାରିଲା ନାହିଁ। ସେଥର ମଦନା ଫେଲ୍ ହୋଇଗଲା। ତାର ସାଙ୍ଗମାନେ ତାଠାରୁ ଉପର କ୍ଲାସ୍କୁ ଚାଲିଗଲେ। ହେଲେ ତାକୁ ବହୁତ ଖରାପ ଲାଗିଲା। ଦିନେ ରାତିରେ ଶୋଇଥାଏ, ସ୍ୱପ୍ନରେ ପଦନା ତା ପାଖକୁ ଆସି କହିଲା, ଆରେ ମୁଁ ତତେ କେତେ କହିଛି ପାଠ ପଢ଼, ପାଠ ପଢ଼। ଅନ୍ୟ ଉପରେ ଭରସା କରିବା କଥା ଭଲ ନୁହେଁ। ସମସ୍ତେ ନିଜ ନିଜର କର୍ମ ନେଇ ଫଳ ପାଆନ୍ତି। ଏହି ସମୟରେ ମଦନାର ନିଦ ଭାଙ୍ଗିଗଲା। ଆଉ ସେ ଦେଖିଲା ତାର ଆଖିରୁ ନିଜ ଅଜାଣତରେ କେଇ ବୁନ୍ଦା ଲୁହ ଚକେଇ ଆସିଥିଲା। ପରଦିନ ସକାଳୁ ମଦନା ନିଜ ଭୁଲ ବୁଝିପାରି ପଦନା ପାଖକୁ ଧାଇଁଗଲା ଆଉ ନିଜର ଭୁଲ ପାଇଁ ଅନୁତପ୍ତ କଲା। ପୁଣି ଥରେ ତା ସହିତ ବନ୍ଧୁତା ସ୍ଥାପନା କରି ମନ ଦେଇ ପାଠ ପଢ଼ିଲା ଓ ଆସନ୍ତା ପରୀକ୍ଷାରେ ଉତ୍ତୀର୍ଣ୍ଣ ବି ହେଲା।